ଆଚ୍ଛା ଅନାଦି ବାବୁ, ଆପଣ ଯେଉଁ ଏ ନୂଆପଡ଼ା ଇଲେକ୍ସନରେ ଆସିକି ଏତେ କଷ୍ଟ କରିକିରି ଘର ଦ୍ୱାର ଛାଡ଼ିକିରି, ମୁଁ ଶୁଣିଲି ଆପଣଙ୍କ ବାପାଙ୍କ ଶ୍ରାଦ୍ଧ ଥିଲା, ଆପଣ ନ ଯାଇକିରି ଏଠି ଯେଉଁ ରହିକିରି ଯେଉଁ କାମ କରୁଛନ୍ତି, ଆପଣ ପ୍ରକୃତରେ ମାନେ କ'ଣ ପାଇଁ ଏସବୁ ଜିନିଷ କରୁଛନ୍ତି? ଆଉ ଏତେ ଯେଉଁ କଷ୍ଟ କରିବାର କାରଣଟା କ'ଣ? ମୁଁ ନୂଆପଡ଼ାରୁ ଗୋଟିଏ ନୂଆ ଆରମ୍ଭ ପାଇଁ ଉଦ୍ୟମ କରୁଛି। ଯଦିଓ ଏଟା ଆଧିରେ କିଛି ସରକାର କିଛି କ୍ଷତି ହେବନି, କିନ୍ତୁ ମୂଳ କଥା ହେଉଛି ଇଲେକ୍ସନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଆମ ଓବିସି ସମାଜ ସହିତ କିଛି ବାଧା କରିଥିଲା ଯେ ମୁଁ କ୍ଷମତାକୁ ଆସିଲେ 27% ରିଜର୍ଭେସନ୍ ଦେବି। ଆମର ପାର୍ଟି କ୍ଷମତାକୁ ଆସିଲେ 27% ରିଜର୍ଭେସନ୍ ଦେବ। କିନ୍ତୁ ଏଠି ବିଜୁ ଜନତା ଦଳର ପରାଜୟ ଘଟିଛି ଏବଂ ଏମାନେ କ୍ଷମତାକୁ ଆସିଛନ୍ତି। ଆସିଲା ପରେ ସେମାନେ ଆମକୁ ପୁଣି ବେବକୁଫ ବନେଇ ଚାଲିଛନ୍ତି, ଆମକୁ ଭୂତେଇ ଚାଲିଛନ୍ତି। ବର୍ତ୍ତମାନ ମୁଁ ଆସିକିନି ଏଠି ବୁଲି ଯାହା ଦେଖୁଛି, ନୂଆପଡ଼ାରେ ବହୁତ ଲୋକଙ୍କର ସ୍ଥିତି ଅତି ସଙ୍ଗୀନ। ଖପର ଘରରେ ସେମାନେ ଅଛନ୍ତି। ତାଙ୍କର ଶୁଣିବାକୁ ମିଳୁଛି, ମୁଁ ପଚାରି ବୁଝିଲାକୁ 250 ଟଙ୍କା, 300 ଟଙ୍କା, 200 ଟଙ୍କା ତାଙ୍କର ମଜୁରୀ। ଏଠି ସାଧାରଣ ରାସ୍ତା କରରେ ଯେଉଁ ହୋଟେଲଟା ବି ଅଛି, ତା ଦେହରେ ଗୋଟା ମିଲ୍ଟା ଖାଇଲାକୁ 80 ଟଙ୍କା। ତାମାନେ ଗୋଟା ଲୋକ 3 ଟାଇମ୍ 3 ବକ୍ତ ଖାଇବା ପାଇଁ ବି ତାର ପଇସା ନାହିଁ। ତା ପରିବାର ସେ କ'ଣ ଚଳେଇବ? ଏଠି ଏଭଳି ବିପର୍ଯ୍ୟୟ ପରିସ୍ଥିତିରେ ଲୋକମାନେ ଅଛନ୍ତି। ଏବଂ ମୁଁ ଦେଖୁଛି ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯେଉଁ ଯାଉଛି, ଦେଖୁଛି ପ୍ରାୟ ସ୍କୁଲ ଏଠି ବନ୍ଦ ହେଇଯାଇଛି। କିନ୍ତୁ ଏଠି ଲୋକଙ୍କ ଭିତରେ ପ୍ରଶ୍ନ ଅଛି ଯେ ଆମେମାନେ ଏତେ ପଛୁଆ କାହିଁ ଅଛୁ? ମୁଁ ସେମାନଙ୍କୁ ବୁଝଉଛି ଯେ ଆପଣମାନେ ପ୍ରଥମେ ଯଦି ଶିକ୍ଷିତ ହୋଇଥାନ୍ତେ ଏବଂ ସରକାର ଆପଣଙ୍କୁ ଯେଉଁ ଭୂତେଇଛି ନ ଭୂତେଇଥାନ୍ତା, ଆପଣମାନେ ବହୁତ ଆଗକୁ ଯାଇଥାନ୍ତେ। ଆଟଲିଷ୍ଟ ସରକାରୀ ଚାକିରି ନ ହଉ, ସରକାରୀ ଚାକିରି ହେଲେ ତ ଆପଣଙ୍କୁ ଘର ପିଛା 50,000, 60,000, 70,000, 90,000 ଆସନ୍ତା। ସାଧାରଣ ଟିଚର, ସ୍କୁଲ ଟିଚର, ବାକି OS IS ଆଙ୍କୁ ତ ମାର ଗୁଲି। ଯଦି ବି ସରକାରୀ ଚାକିରି ତ ସମସ୍ତଙ୍କୁ ମିଳିବା ସମ୍ଭବ ହେଉନି। ଯଦି ବି ପୂର୍ଣ୍ଣ ତ ସେମାନେ ଶିକ୍ଷିତ ହୋଇଥାନ୍ତେ, ହୁଏତ କିଏ ଡକ୍ଟର ହୋଇଥାନ୍ତା, କିଏ ଇଞ୍ଜିନିୟରଟା ହୋଇଥାନ୍ତା। ଘରେ ବସିକିନି ବି ଚେୟାର ଟେବୁଲ ପକାଇ ବସିଲା, ଲୋକଙ୍କୁ ଦେଖିଲା, ପ୍ରେସକ୍ରିପସନ୍ କଲା, ଦିନକୁ 1,000 2,000 ରୋଜଗାର ବି ହେଇଥାନ୍ତା। କିନ୍ତୁ ଏଠି ତାଇ ନାହିଁ। ଅତି ଦୟନୀୟ ସ୍ଥିତିରେ ସେମାନେ ବଞ୍ଚୁଛନ୍ତି। ତାହେଲେ ଆପଣଙ୍କ ହିସାବରେ କଂଗ୍ରେସ ପାର୍ଟି ଆସିଲେ ଓବିସିଙ୍କି ନ୍ୟାୟ ଦେଇପାରିବ? ଖାଲି OBC ନୁହଁ, ଏଠି ଏଟା ଆଦିବାସୀ ବହୁଳ ଅଞ୍ଚଳ। ଏଠି SC STଙ୍କ ସହିତ ବି ବହୁତ ଅନ୍ୟାୟ ହେଉଛି। OBC ସହିତ ତ ଅନ୍ୟାୟ ହେଉଛି। କଂଗ୍ରେସ ପାର୍ଟି ପ୍ରମିସ୍ କରୁଛି କ୍ଷମତାକୁ ଆଇଲେ 42% ରିଜର୍ଭେସନ୍ ଦେବ OBC କି। ତା ସହିତ ଏଠି ଦଳିତ ଆଦିବାସୀମାନେ ବି ବହୁତ ପ୍ରଭାବିତ ହୋଇଛନ୍ତି। ଆମର ରାଜ୍ୟରେ SC STଙ୍କ ସଂଖ୍ୟା ପାଖାପାଖି 40%। ସରକାର ତାଙ୍କୁ ପାଠ ପଢ଼ାରେ ଦେଉଛି ମାତ୍ର 20%, ଚାକିରିରେ ଦେଉଛି 38.25%। ଯଦି ପାଠ ପଢ଼ାରେ ତାଙ୍କୁ 38.25% ଦିଆ ହେଇଥାନ୍ତା, ସେ ସକ୍ଷମ ହୋଇଥାନ୍ତେ। ସିନା ଜଣେ ସକ୍ଷମ ହେଲେ, ଯୋଗ୍ୟ ହେଲେ ଚାକିରିଟିଏ କରିବ। ପ୍ଲସ୍ ଆମମାନଙ୍କ ମୁଣ୍ଡରେ ଭୂତ ପୁରା ଯାଉଛି ଯେ ଦେଖ SC ST ଲୋକମାନେ ତମ ଚାକିରି ନେଇଗଲେ। এটা ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଯେଉଁ 38.25% ଅଛି, ସେ ଚାକିରି ତାଙ୍କରି ଭିତରୁ ନେଉଛନ୍ତି, ତଥାପି ଆହୁରି ତାଙ୍କର ବଞ୍ଚୁଛି, ସେମାନେ ଯୋଗ୍ୟ ନୁହନ୍ତି ବୋଲି ନେଇପାରୁନାହାନ୍ତି। ଏବଂ ଆମ OBC ସମାଜ ସହିତ ବହୁତ ଛଳ ହେଉଛି। ଆମର OBC ମାନଙ୍କୁ କୁହାଯାଉଛି ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି 50% ଏଭୋ ଦେଇହେବନି। ଠିକ୍ ଅଛି, ତୁମେ ଚାକିରିରେ ନଦେଲ, ପାଠ ପଢ଼ାରେ ତ ଆପଣ SC ST ମାତ୍ର 20% ଦେଉଛନ୍ତି, ଆଉ 30% ବାକି ଅଛି। ଆଟଲିଷ୍ଟ ଆଗେ 30% ଦେଇଦିଅ ନା। 11.25% କ'ଣ? ତେଣୁକରି ଆପଣଙ୍କର ଇଚ୍ଛା ନାହିଁ ଦେବା ପାଇଁ। ଇଚ୍ଛା ଥିଲେ ଆପଣ ବହୁତ କିଛି କରିପାରିଥାନ୍ତେ।